ବାଲ୍ଟି ଗୋଟେ ମଗ ଗୋଟେ ଧରିଥାଉ ଗାଧେଇକି ଆସିବୁ ଏକାଥରେ ପାଣି ଢଳା ଢଳି ହବ ଏବେ ମୁଁ ମୁଣ୍ଡ ଧୋଇକି ଗାଧେଇଛି ତୁ ତତେ ତାହେଲେ ପଲିଥିନ୍ ନାଇଁ ପଲିଥିନ୍ ଗୋଟେ ପିନ୍ଧି ତତେ କିଏ କହିଲା ଗାଧେଇବା ପାଇଁ ମୁଣ୍ଡରେ ପଲିଥିନ୍ ମାରିଦେ ଲଙ୍ଗ କରିବେନି ମୁଣ୍ଡ ଫଟା ରଙ୍ଗ ନା ମୁଁ ଜାଣିଛି ଦେଖି ସାଇଲିନି ଉଠୁଛି ଅଙ୍କଲ ପ୍ଲିଜ ମୋତେ ଉଠେଇବେ ଆରେ ତା ତୁ ଘୋଡ଼ଉନୁ ମୁଣ୍ଡଟା ଖୁଣ୍ଡି ତୁ କହିବ ମୁଣ୍ଡ ଧୋଇଛି ଏଇଟା ମୁଣ୍ଡଟା ଖୋଳେଇବୁନି ନା ଓ ସ୍ପ୍ରେ ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ଫଟୋ ଉଠେଇବୁ ବଢିଆ ଫଟୋ ଆସିছে ଚାଲ ଚାଲ ମୁଁ ଆଜି ଦମ୍ ବିରିୟାନୀ ଫେର କରୁଛି ଆଜି ହୋଲିରେ ଦମ୍ ବିରିୟାନୀ ଆଜି କରୁଛି ତ ଫୋନ ଦେଇକି ଯା ଦମ ବିରିୟାନୀର ଇଏଟା କରୁଛି ତୁ ଆସିବୁନି ସରି ଆଉ ଟିକେ ଏଇ କଇଁଚିଟା ଅଙ୍କଲ ଦେଖନ୍ତୁ ସାଙ୍ଗମାନେ ଆମର ବିରିୟାନୀ ରେଡ଼ି ଆମେ ଯାଉଛୁ ଖେଳିବାକୁ ଖେଳିକି ଆସିଲେ ଖାଇବା ଆରମ୍ଭ ହବ ଆଉ ରହିଲି ବାଏ ଦେଖନ୍ତୁ ସାଙ୍ଗମାନେ ଆମର ଦମ୍ ବିରିୟାନୀ ହେଇଛି କଚୁମ୍ବର ପନିର ଖଟା ଆଜି ହୋଲି ହାପି ହୋଲି ରହିଲି ବାଏ ଦେଖନ୍ତୁ ସାଙ୍ଗମାନେ ଆମର ସମସ୍ତେ ଖାଉଛନ୍ତି ଆମେ ବି ମୁଁ ବି ଖାଉଛି ଦେଖନ୍ତୁ ହୋଲିରେ ଭୋଜି ହେଇଛି ଆମର ସମସ୍ତେ ବସି ଖାଉଛନ୍ତି ଦେଖନ୍ତୁ ରହିଲି ବାଏ